Core paper 8, Unit 1, Importance of Rural Sociology, ଗ୍ରାମ୍ୟ ସମାଜଶାସ୍ତ୍ରର ଗୁରୁତ୍ୱ। ଗ୍ରାମୀଣ ସମାଜଶାସ୍ତ୍ରର ଏକ ଶାଖା ଅଟେ। ଗ୍ରାମ୍ୟ ସମୁଦାୟର ସାମାଜିକ ପ୍ରକ୍ରିୟା, ଆନ୍ତଃସମ୍ବନ୍ଧ, ଅନୁଷ୍ଠାନ, ପ୍ରକାଶ ଓ ପରିବର୍ତ୍ତନକୁ ବୁଝିବା ପାଇଁ ଗ୍ରାମ୍ୟ ସମାଜର ଗୁରୁତ୍ୱ ରହିଅଛି। ଗ୍ରାମର ଜାତି ପ୍ରଥା, ଯୌଥ ପରିବାର, ମହିଳା ସଶକ୍ତିକରଣ, ଶିକ୍ଷା, ସଂସ୍କୃତି, କୃଷି ଓ ଅର୍ଥନୀତିକୁ ଗବେଷଣା କରି ତାର ସମାଧାନ ପାଇଁ ଓ ବିକାଶ ପାଇଁ ଗ୍ରାମ୍ୟ ସମାଜର ଅଧ୍ୟୟନ ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗ୍ରାମ୍ୟ ସମାଜ ଅଧ୍ୟୟନର ଗୁରୁତ୍ୱ ବା ମହତ୍ତ୍ୱ। ଭାରତର ଆତ୍ମା ଓ ହୃଦୟ ଉଭୟ ଗାଁରେ ରହିଅଛି। ଗ୍ରାମ୍ୟ ଜୀବନର ପ୍ରାଞ୍ଜଳ ବିଜ୍ଞାନ ସମ୍ବନ୍ଧ ଅଧ୍ୟୟନ ପାଇଁ ଗ୍ରାମ୍ୟ ସମାଜଶାସ୍ତ୍ର ମାର୍ଗଦର୍ଶନ କରିଥାଏ। ଏହାର ଅଧ୍ୟୟନରୁ ଆର୍ଥିକ, ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ସାମାଜିକ ଜୀବନରେ ପ୍ରଗତି ଓ ପରିବର୍ତ୍ତନ ଆଣିବା ସମ୍ଭବ ହୋଇପାରିବ। ଏହି ସବୁର ଅଧ୍ୟୟନ ଦ୍ୱାରା ଗ୍ରାମାଞ୍ଚଳର ସମସ୍ୟା ସମାଧାନ କରାଯାଇପାରିବ। ସେକେଣ୍ଡ ହେଉଛି ଶିକ୍ଷା ଓ ଜ୍ଞାନ ସମ୍ବଳିତ ମହତ୍ତ୍ୱ ବା ଗୁରୁତ୍ୱ। ଗ୍ରାମାଞ୍ଚଳରେ ଶିକ୍ଷା ଓ ଜ୍ଞାନ ସେଠାରେ ପ୍ରଚଳିତ ଥିବା ସଂସ୍କୃତି, ପରିବାର, ଧର୍ମ ଦ୍ୱାରା ପ୍ରଭାବିତ ହୋଇଥାଏ। ଗ୍ରାମ୍ୟ ସମାଜଶାସ୍ତ୍ରର ଅଧ୍ୟୟନ ଜ୍ଞାନ ଏବଂ ସୂଚନାକୁ କେବଳ ଅଧ୍ୟୟନ ବା ବିକାଶ କରିନଥାଏ, ଏହା ଗ୍ରାମ୍ୟ ସମୂହର ପରିବର୍ତ୍ତନର ଧାରାକୁ ଲୋକଲୋଚନକୁ ଆଣିଥାଏ। ତାପରେ ଅଛି ଗ୍ରାମ୍ୟ ସମସ୍ୟାର ଅଧ୍ୟୟନ ଜନିତ ଗୁରୁତ୍ୱ। ଗ୍ରାମର ମୁଖ୍ୟ ସମସ୍ୟା ଯଥା ଗରିବୀ, ବେକାରୀ, ଋଣଗ୍ରସ୍ତ, ଶିକ୍ଷା, ନିରକ୍ଷରତା ଓ ସ୍ୱାସ୍ଥ୍ୟର ନିମ୍ନସ୍ତର ଗ୍ରାମୀଣ ସାମାଜିକ ବିକରଣର ସମାଧାନ ନିତାନ୍ତ ଆବଶ୍ୟକ ଅଟେ। ଏସବୁର ଅଧ୍ୟୟନ ଦ୍ୱାରା ଗ୍ରାମାଞ୍ଚଳରେ ବିକାଶ ଓ ପ୍ରଗତି ପାଇଁ ଅନେକ ପ୍ରକାର ଯୋଜନା ଓ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ତାପରେ ହେଉଛି କୃଷି ସମାଜ ପାଇଁ ମହତ୍ତ୍ୱପୂର୍ଣ୍ଣ। କୃଷି କ'ଣ? କୃଷକ ସମାଜ ପାଇଁ ମହତ୍ତ୍ୱପୂର୍ଣ୍ଣ। ଗ୍ରାମାଞ୍ଚଳର ଆର୍ଥିକ ଅବସ୍ଥା କୃଷି ଉପରେ ନିର୍ଭର। ଆମ ଦେଶରେ 60% ଲୋକ କୃଷି ଉପରେ ନିର୍ଭର କରନ୍ତି। ଗ୍ରାମ ଜୀବନର ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ଅବସ୍ଥା କୃଷି ଉପରେ ନିର୍ଭର ଅଟେ। ଗ୍ରାମାଞ୍ଚଳର ବ୍ୟକ୍ତି ନୂତନ ଚିନ୍ତାଧାରା ଓ ଜ୍ଞାନ କୌଶଳକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। କାରଣ ସେମାନେ ଲକ୍ଷଣଶୀଳ, ଭାଗ୍ୟବାଦୀ, ପରମ୍ପରା ଓ ପୁରୁଣା କାଳିଆ ରୀତିନୀତି ଦ୍ୱାରା ପରିଚାଳିତ ହୁଅନ୍ତି। କୃଷିର ଉନ୍ନତି ପାଇଁ ନୂତନ ଜ୍ଞାନ କୌଶଳ ଓ ବୈଜ୍ଞାନିକ ପଦ୍ଧତିର ଆବଶ୍ୟକତା ରହିଅଛି। ଏହାର ସମାଧାନ ପାଇଁ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ ହେଉଛି। ଜଗତୀକରଣ ଓ ଆଧୁନିକରଣର ପ୍ରଭାବରେ ଗ୍ରାମାଞ୍ଚଳରେ ଚାଷୀ ଆତ୍ମହତ୍ୟା, ଆର୍ଥିକ ଦୁରବସ୍ଥା ଏବଂ ଉତ୍ପାଦନ ମଧ୍ୟ ହ୍ରାସ ଦେଖାଯାଉଛି। ଏଥିପାଇଁ ଆମ ଦେଶରେ ଗ୍ରାମୀଣ ସମାଜଶାସ୍ତ୍ରର ଅଧ୍ୟୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।